ପିଲାମାନେ ତମେ ମାନେ କେମିତି ଅଛ? ମୁଁ ଆଶା କରୁଛି ତମେ ମାନେ ଭଲରେ ଥିବ। ଆଚ୍ଛା, କାଲି ଆମେ ପାଠ 1 ବିଷୟରେ ପଢ଼ିଥିଲେ। ପାଠ 1ରେ ଆମେ କାଲି ତ୍ରିଭୁଜ କାଟିବା ଶିଖିଥିଲେ। ଚାଲ ଆଜି ଯିବା କିଛି ଆଉ ନୂଆ କଥା ଶିଖିବା। ସେ ଆମକୁ କହୁଛି ଯେଉଁ ଗାର ଗୁଡ଼ିକ ଦ୍ୱାରା ତ୍ରିଭୁଜଟି ଗଠିତ ସେଗୁଡ଼ିକୁ ତ୍ରିଭୁଜର ବାହୁ କୁହାଯାଏ। ଆଚ୍ଛା, ତାହେଲେ ଚାଲ ଆମେ ପ୍ରଥମେ କ'ଣ କରିବା? ଗୋଟିଏ ତ୍ରିଭୁଜ ତିଆରି କରିବା ଆଉ ତାର ବାହୁ ଗୁଡ଼ିକ କିଏ ସେ ବିଷୟରେ ଆଲୋଚନା କରିବା। ଚାଲ ପ୍ରଥମେ ତ୍ରିଭୁଜଟିଏ ଅଙ୍କନ କରିବା। ଦେଖ, ମୁଁ ତ୍ରିଭୁଜଟିଏ ଅଙ୍କନ କରି ପ୍ରଥମେ ଚାଲ ଆମେ ଜାଣିବା ତ୍ରିଭୁଜ କାହାକୁ କୁହାଯାଏ। ଦେଖ, ଏହି ଉକ୍ତ ଚିତ୍ରଟିରେ 3ଟି ଭୁଜ ଅଛି। ଭୁଜ ମାନେ ବାହୁ। ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ। ଏଠି 3ଟା ଭୁଜ ଥିବାରୁ ଏ ଚିତ୍ରଟିର ନାମ ହେଉଛି ତ୍ରିଭୁଜ। ଆଚ୍ଛା, ଆମେ ଏଇ ତ୍ରିଭୁଜଟିର ନାମକରଣ କରିବା। କେମିତି ନାମକରଣ କରିବା? ଚାଲ ଦେଖିବା ନାମକରଣ କରିବା କେମିତି। ଦେଖ, ମୁଁ ଏଠି ଦେଲି କ, ଏଠି ଦେଲି ଖ, ଏଠି ଦେଲି ଗ। ତାହେଲେ କ ଖ ଗ ମୁଁ ନାଁ ଦେଇଦେଲି, କିନ୍ତୁ ଏ ତ୍ରିଭୁଜଟିକି ଯଦି କେହି ପଚାରନ୍ତି ଏ ତ୍ରିଭୁଜଟିର ନାମ କ'ଣ, ଆମେ ଲେଖିବା ଏଠାରେ ତ୍ରିଭୁଜଟିର ନାମ କ ଖ ଗ ଅଟେ। ମୁଁ ଏଇଠୁ ଆରମ୍ଭ କଲି କ ଖ ଗ, ବା ଆକୁ ଆମେ ଖ ଗ କ ଲେଖିପାରିବା। ଗ କ ଖ ଏମିତି ମଧ୍ୟ ଲେଖିପାରିବା। ଆଚ୍ଛା, ତାହେଲେ ଆମେ ଏଠି ଜାଣିଲେ ତ୍ରିଭୁଜଟିର ନାମ ହେଉଛି କ ଖ ଗ। ଚାଲନ୍ତୁ ଏହାର ବାହୁ ବିଷୟରେ ଜାଣିବା। ମୁଁ ମୂଳରୁ କହି ରଖିଛି ଏଠାରେ 3ଟି ବାହୁ ଅଛି। ଏଠି 3ଟି ବାହୁ ଅଛି। ଆଚ୍ଛା, ଯଦି ଏହାର 3ଟି ବାହୁ ଅଛି ତେବେ ଆମେ ଜାଣିବା ବାହୁ ଗୁଡ଼ିକର ନାମ କ'ଣ। ଚାଲ ଆମେ ଦେଖିବା ବାହୁ ଗୁଡ଼ିକର ନାମ କ'ଣ। ବାହୁ ଗୁଡ଼ିକର ନାମ। ଆଚ୍ଛା, ବାହୁ ଗୁଡ଼ିକର ନାମ କ'ଣ ଦେଖନ୍ତୁ। ଇଏ ହେଉଛି ଗୋଟେ ହେଉଛି ଶୀର୍ଷବିନ୍ଦୁ, ଇଏ ଗୋଟେ ଶୀର୍ଷବିନ୍ଦୁ, ଇଏ ଗୋଟେ ଶୀର୍ଷବିନ୍ଦୁ। ଗୋଟିଏ ଶୀର୍ଷବିନ୍ଦୁରୁ ଆଉ ଗୋଟେ ଶୀର୍ଷବିନ୍ଦୁକୁ ଯେଉଁ ରେଖାଟି ଯୋଗ କରୁଛି ସେ ହେଲା ଗୋଟିଏ ବାହୁ। ତାହେଲେ ଏଠାରେ କ ଖ ଗୋଟେ ବାହୁ। ତାହେଲେ ଇଏ ବି ସେହିପରିକା ଖ ଆଉ ଗ ଗୋଟେ ବାହୁ। ଏଠି ବି ସେହିପରିକା ଆପଣ ଗ କ ଲେଖିପାରିବେ, କ ଗ ଲେଖିପାରିବେ। ଆକୁ ଖ ଗ ଖ ଲେଖିପାରିବେ ବା ଖ ଗ ଯେମିତି ଲେଖିଲି ଚାହିଁଲେ ବି ଆପଣ ଲେଖିପାରିବେ। ମୁଁ ଏଠି ଲେଖିଲି ଗ ଆଉ କ ଗୋଟିଏ ଗୋଟିଏ ବାହୁ। ତାହେଲେ ଆମେ ଜାଣିଲେ ଏହି ତ୍ରିଭୁଜର ନାମ ହେଉଛି କ ଖ ଗ। ଏହି ତ୍ରିଭୁଜରେ 3ଟି ବାହୁ ଅଛି। ଯେଉଁ ବାହୁର ନାମକରଣ କରାଯାଇଛି କ ଖ ଗ, ବାହୁ ଗୁଡ଼ିକର ନାମ ହେଉଛି କ ଖ ଖ ଗ ଗ ଆଉ କ। ଆପଣ ଏମିତି ତା ଉପରେ ସିମ୍ବଲ ଦେଇକି ବି ଦର୍ଶେଇ ପାରିବେ। ଆଚ୍ଛା, ଏବେ ଜାଣିବା ଏହି ତ୍ରିଭୁଜରେ କେତୋଟି ଶୀର୍ଷବିନ୍ଦୁ ଅଛି। ଚାଲନ୍ତୁ ଦେଖିବା କେତୋଟି ଶୀର୍ଷବିନ୍ଦୁ ଅଛି। ଶୀର୍ଷବିନ୍ଦୁ ଯଥା ଏଇଠି ଗୋଟିଏ ଶୀର୍ଷବିନ୍ଦୁ ଦେଖନ୍ତୁ। 2ଟି ରେଖାଖଣ୍ଡ ପରସ୍ପରକୁ ଯେଉଁ ବିନ୍ଦୁରେ ଛେଦ କରନ୍ତି ସେ ଗୋଟିଏ ଶୀର୍ଷବିନ୍ଦୁ ଅଟେ। ଏଇଠି ଗୋଟେ ଶୀର୍ଷବିନ୍ଦୁ, ଏମାନେ ପରସ୍ପରକୁ ଏ ଜାଗାରେ ଛେଦ କରୁଛନ୍ତି। ଏଇଠି ଗୋଟେ ଶୀର୍ଷବିନ୍ଦୁ, ଏମାନେ ପରସ୍ପରକୁ ଏଠି ଛେଦ କରୁଛନ୍ତି। ଇଏ ଗୋଟେ ଶୀର୍ଷବିନ୍ଦୁ। ତାହେଲେ ଏଠାରେ
ତିନୋଟି ଶୀର୍ଷ ବିନ୍ଦୁ ଅଛି। ସେମାନେ କିଏ କିଏ? କ ଖ ଗ ଅଟନ୍ତି। ଏହି ହେଉଛି ତ୍ରିଭୁଜର କଥା। ଆଚ୍ଛା, ଏଠି ତ୍ରିଭୁଜରେ ଏତିକି କଥାରେ ସରିନି ତ୍ରିଭୁଜ, ଆହୁରି ତ୍ରିଭୁଜ ବିଷୟରେ ଅନେକ କଥା ଅଛି, କିନ୍ତୁ ତୁମମାନଙ୍କ ପାଇଁ ତ୍ରିଭୁଜର କୋଣ ଯଦିଓ ବର୍ତ୍ତମାନ ନାହିଁ, ଆଗକୁ ଅଛି, କିନ୍ତୁ ବର୍ତ୍ତମାନ ଖାଲି ଏତିକିଟି କଥା ଜାଣିଥାଅ। ତ୍ରିଭୁଜର ତିନୋଟି କୋଣ ଅଛି। କୋଣର ନାମକରଣ କ'ଣ ସେ ବିଷୟରେ ଯେହେତୁ ତୁମମାନଙ୍କର ନାହିଁ, ମୁଁ ଅଧିକ କହୁନି, ଏତିକି ପର୍ଯ୍ୟନ୍ତ ଜାଣିଥାଅ। ତ୍ରିଭୁଜର ତିନୋଟି ଶୀର୍ଷବିନ୍ଦୁ ଅଛି, ତ୍ରିଭୁଜର ତିନୋଟି ବାହୁ ଅଛି, ତ୍ରିଭୁଜର ତିନୋଟି କୋଣ ଅଛି। ତ୍ରିଭୁଜର ନାମକରଣ କେମିତି କରାଗଲା ମୁଁ କହିଲି। କୋଣମାନଙ୍କର ନାମକରଣ ତୁମମାନଙ୍କର ନାହିଁ, ତ ତା ଯୋଗୁଁ ମୁଁ କହିନାହିଁ। ତ୍ରିଭୁଜର ବାହୁଗୁଡ଼ିକ ନାମକରଣ ମଧ୍ୟ ମୁଁ କହିଛି। ଏହିପରି ଭାବେ ପିଲାମାନେ ତ୍ରିଭୁଜ ବିଷୟରେ କିଛିଟା ତଥ୍ୟ ମୁଁ ତୁମକୁ ପ୍ରଦାନ କଲି। ଯଦି ଭିଡ଼ିଓଟି ଭଲ ଲାଗୁଛି, ମୋ ସହିତ ଅନେକ ପରିମାଣରେ ଯୋଡ଼ି ହୁଅ। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କର। ରହିଲି ପିଲାମାନେ, ଜୟ ଜଗନ୍ନାଥ।